ସାଧାରଣ ନିର୍ବାଚନକୁ ଆଉ କିଛି ମାସ ବାକି ଥିବାବେଳେ ଏବେଠୁ ଆରମ୍ଭ ହୋଇଗଲାଣି ଯାଜପୁର ବଡ଼ଚଣା ବିଜେଡିରେ ଆରୋପ ପ୍ରତ୍ୟାରୋପ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଦିନକୁ ଦିନ ଅଡୁଆ ହେବାରେ ଲାଗିଛି ବଡ଼ଚଣା ବିଜେଡି ରାଜନୀତି। ଘଣ୍ଟାକେ ଘୋଡ଼ା ଛୁଟିଲା ପରି ତେଜିବାରେ ଲାଗିଛି ବଡ଼ଚଣା ବିଜେଡିରେ କିଏ ଅସଲି ଆଉ କିଏ ନକଲି। ଗତ କିଛିଦିନ ତଳେ ବିଜେଡିରେ ଏକ ଗୋଷ୍ଠୀ ବନ୍ଧୁ ମିଳନ ଆଳରେ ବଡ଼ଚଣାରେ ନେତୃତ୍ୱ ପରିବର୍ତ୍ତନର ଆବଶ୍ୟକ ବୋଲି କହିଥିବା ବେଳେ ବଡ଼ଚଣା ବିଜେଡି ସଭାପତି ଅରବିନ୍ଦ ସାମଲଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇ ବିଜେଡିର ବହୁ ଆଗଧାଡ଼ିର ନେତାମାନେ ଉପସ୍ଥିତ ରହି ଦଳରେ ନ ରହି ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ବଡ଼ଚଣା ବିଜେଡି ବିଧାୟକଙ୍କ ନେତୃତ୍ୱରେ ସଶକ୍ତ ଅଛି, ବିଧାୟକଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ପୁଣି ପୂର୍ବତନ ବ୍ଲକ ଅଧ୍ୟକ୍ଷ କୈଳାସ ରାଉତଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇ ସୂଚନା ଦିଆଯାଇଛି କି 2019 ସାଧାରଣ ନିର୍ବାଚନରେ ବିଧାୟକଙ୍କୁ ଜିତାଇବାକୁ ଆମେ ବହୁ ପରିଶ୍ରମ କରିଥିଲୁ, ଆଉ ଏବେ ଆମେ ଦଳରେ ନାହୁଁ କହିବା ହାସ୍ୟାସ୍ପଦ। ସେ ଯାହା ବି ହେଉ, ବଡ଼ଚଣା ରାଜନୀତି ଏବେ ପୁରା ଗୋଳିଆ ହେବାରେ ଲାଗିଛି ସତ, କିନ୍ତୁ ବିଧାୟକ ଅମର ଶତପଥୀ ଯେଉଁଠି ସଭା ସମିତି କରୁଛନ୍ତି, ବିପୁଳ ଜନସମାଗମ ହେବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଆଉ ଏହାରି ଭିତରେ ବଡ଼ଚଣାରେ କିଏ ଅସଲି କିଏ ନକଲିକୁ ନେଇ ବିବାଦ ଦେଖାଦେଇଥିବା ବେଳେ ସାଧାରଣ ଲୋକେ କିନ୍ତୁ ଛକ ବଜାର ଗାଁ ଗହଳିରେ ଆଲୋଚନା କଲେଣି ଯେ ବଡ଼ଚଣାରେ ବିଜେଡିରୁ ଟିକଟ ଯିଏ ପାଇବ, ସିଏ ହିଁ ଜିତିବ। ଏବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ବଡ଼ଚଣା ରାଜନୀତିର ମୋଡ଼ କୁଆଡ଼େ ଯାଉଛି। ଆଜି ତ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, କେଉଁ ଉଦ୍ଦେଶ୍ୟରେ, କ'ଣ କହିବେ ସେ? 24 ତାରିଖରେ ଆମେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲୁ ଧର୍ମଶାଳା ଭବନରେ ଏବଂ ଆମର ନିର୍ଦ୍ଦିଷ୍ଟ ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଦଳର ସଭାପତି ନବୀନ ପଟ୍ଟନାୟକ ପାଖରେ ଥିଲା, ବଡ଼ଚଣା ବିଜୁ ଜନତା ଦଳ କେମିତି ପୁଣି ବଞ୍ଚି ରହିବ, ଆଗାମୀ 24 ନିର୍ବାଚନରେ ବିଜୁ ଜନତା ଦଳ ଏଠି ବିଜୟୀ ହେବ ଏବଂ ତାର ବିଜୟ ପାଇଁ ପ୍ରାର୍ଥୀ ପରିବର୍ତ୍ତନ ଆମର ନିହାତି ଆବଶ୍ୟକ ଥିଲା। କାରଣ ପ୍ରାର୍ଥୀଙ୍କର ଲୋକପ୍ରିୟତା, ମୁଁ ସେଦିନ କହିଥିଲି, ଆମେ 55,000 ଭୋଟରୁ ଆସି, 55% ଭୋଟରୁ ଆସିକି 46%ରେ ପହଞ୍ଚିଛୁ। ଲୋକପ୍ରିୟତା ଯେଉଁ କମୁଛି, ଏଠି ବିଜୁ ଜନତା ଦଳକୁ ବିଜୟ କରିବାକୁ ହେଲେ ନୂଆ ପ୍ରାର୍ଥୀର ଆବଶ୍ୟକତା ଅଛି ଏବଂ ସେଇ ପରିପ୍ରେକ୍ଷୀରେ ସେମାନେ ଯେଉଁ ସାମ୍ବାଦିକ ସମ୍ମିଳନୀ କେତେ ଜଣ ବନ୍ଧୁ କରିଥିଲେ, ସେ କିଛି ଆମ ଉପରେ, ଯେଉଁମାନେ ଆମେ ମଞ୍ଚରେ ଥିଲୁ, କିଛି ଟିପ୍ପଣୀ ଦେଇଥିଲେ ଏବଂ ତାକୁ ତାର କ୍ଲାରିଫିକେସନ୍ ଦେବା ପାଇଁ ଆଜିର ଇଏ ସାମ୍ବାଦିକ ସମ୍ମିଳନୀ। ଏବଂ ସାମ୍ବାଦିକ ସମ୍ମିଳନୀ ଆପଣଙ୍କୁ ସ୍ପଷ୍ଟ ଭାବରେ ସବୁ କଥା କୁହାଯାଇଛି, ଦଳରେ ଆମର ଭୂମିକା କ'ଣ ଥିଲା। ପୂର୍ବତନ ଅଧ୍ୟକ୍ଷ କୈଳାସ ରାଉତ ମୋ ପୂର୍ବରୁ, ବହୁ ପୂର୍ବରୁ, 10 ବର୍ଷ ପୂର୍ବରୁ ସେ ରାଜନୀତିରେ ଥିଲେ, ଅଛନ୍ତି ଏବଂ ତାଙ୍କୁ ସମାଲୋଚନା କରାହେଇଛି। ବର୍ଷିଆନ ଯିଏ ଆମର ସମସ୍ତଙ୍କ ବଡ଼ ଭାଇ ବିଚିତ୍ରାନନ୍ଦ ମହାପାତ୍ର ଉପାଧ୍ୟକ୍ଷ ଥିଲେ ପଞ୍ଚାୟତ ସମିତି, ତାଙ୍କ ବିରୁଦ୍ଧରେ କୁହାଗଲା ଏବଂ ଦଳକୁ କିଛି ନ ଜାଣିଥିବା, ନ ଦେଖିଥିବା ଲୋକ ଏ ଯେଉଁ କଟୁ ମନ୍ତବ୍ୟ ଦେଇଛନ୍ତି ଆମ ବିପକ୍ଷରେ, ପ୍ରକାରାନ୍ତରେ ସେ ନିଜକୁ ଗାଳି ଦେଇଛନ୍ତି। ନିଜେ ନିଜର ଭୂମିକା ସେ ଜାଣିପାରୁନାହାନ୍ତି। ପଞ୍ଚାୟତ ଭୋଟ କଥା ଉଠେଇଛ, ପଞ୍ଚାୟତ ଭୋଟରେ ବିଜୁ ଜନତା ଦଳ କେତେ ଭୋଟ ପାଇଛି, ବିଧାୟକଙ୍କର ମନୋନୀତ ପ୍ରାର୍ଥୀ ସରପଞ୍ଚ କେତେ ଭୋଟ, ସେ ବିଷୟରେ ଆପଣଙ୍କୁ ଜଣାଇଛି। ଜିଲ୍ଲା ପରିଷଦ 10ରୁ 12 ହଜାର ଭୋଟରେ ଜିତୁଛି, ସେଠି ସରପଞ୍ଚ ନମିନି ମୋଟେ ନାହାନ୍ତି। ଏବଂ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ସେ ତ ବିଭାଜନ ସେଠି ଦେଖେଇଛନ୍ତି। ଦୁଇ ଜଣ ଜିଲ୍ଲା ପରିଷଦ ବସିଛନ୍ତି, ତିନି ଜଣ ଜିଲ୍ଲା ପରିଷଦ ତାଙ୍କ ପାଖରେ ନାହାନ୍ତି। ଇଏ 3 ବର୍ଷ ଭିତରେ, 19 ମସିହା ସରିଲା ଭୋଟ, 22 ମସିହାରେ ପଞ୍ଚାୟତ ଭୋଟ ହେଇଥିଲା, 23 ମସିହା, 24 ମସିହାରେ ଦେଖ ତିନି ଜଣ ନାହାନ୍ତି। 24 ନିର୍ବାଚନ ବେଳକୁ ସିଏ ଦୁଇ ବି ନଥିବେ। ସିଏ ବି ଅନ୍ୟ ବାଟରେ ସଂଯୋଗ ରଖିଛନ୍ତି, ଉଭୟଙ୍କ ସାଙ୍ଗରେ ସମ୍ପର୍କ ରଖିଛନ୍ତି। ସୁବିଧା ଖୋଜିଲା କ୍ଷଣି ସେ ପଳେଇବେ। ତେଣୁ ଦଳ ବଞ୍ଚିବା ପାଇଁ ଜନ୍ମ କରେ ତାକୁ କଷ୍ଟ ହୁଏ। ଯିଏ ବାହାରୁ ଆସିକିରି ଯୋଗ ଦିଏ ବା ପିଲାକୁ ନେଇଯାଏ, ସେ କେବେ ପିଲା ଜନ୍ମର କଷ୍ଟ ବୁଝେନି। ଆମେ ଦଳକୁ ପ୍ରଥମରୁ, ଦଳ ଜନ୍ମ ହେଲା ଠାରୁ, ଆମେ ତା ଏନ୍ତୁଡ଼ିଶାଳଠୁ ଆଜି ପର୍ଯ୍ୟନ୍ତ ଦଳ ସାଙ୍ଗରେ ଅଛୁ। ଦଳର କ୍ଷତି ହେଉଛି ଜାଣି ଆମେ ବନ୍ଧୁ ମିଳନ କରିଥିଲୁ। ବନ୍ଧୁ ମିଳନରେ ମଧ୍ୟ କାହାକୁ ଆକ୍ଷେପ କରିନଥିଲୁ। ଦଳର ସାଂଗଠନିକ ଦୃଷ୍ଟିକୋଣରୁ, ଦଳର ହିତ ଦୃଷ୍ଟିରୁ ଦଳର ନେତୃତ୍ୱମାନଙ୍କୁ ନିବେଦନ କରିଥିଲୁ ଯେ ଦଳର ଯଦି ଆମେ ସ୍ଥିତି ବଜାୟ ରଖିବା, ତାହେଲେ ଏଇଭଳି କାର୍ଯ୍ୟକ୍ରମ ଆମେ କରିବା ଉଚିତ। ଦଳର ନେତୃତ୍ୱ ପରିବର୍ତ୍ତନ ହେବା ଆବଶ୍ୟକ। କାରଣ ଆପଣମାନେ ପାଖ ନିର୍ବାଚନ ମଣ୍ଡଳୀକି ତୁଳନା କରି ଦେଖିପାରିବେ, ଆମ ଭିତରେ ଯେଉଁମାନେ ଦଳୀୟ ଲୋକ, ସେମାନେ କୌଣସି ପ୍ରକାରର ଏକତ୍ରିତ ହୋଇ କୌଣସି କାର୍ଯ୍ୟ କରିପାରୁନାହାନ୍ତି। ପଞ୍ଚାୟତର ବିକାଶ ହୋଇପାରୁନି ବା ଚଣ୍ଡିଖୋଲ ଛକର ଗୋଟେ ପୁନର୍ ଯେଉଁ ଗଠନ ହେବା କଥା, ଚଣ୍ଡିଖୋଲ ଛକ ଗୋଟେ ଇଣ୍ଟରନ୍ୟାସନାଲ୍ ମାର୍କେଟ, କିନ୍ତୁ ତାର ଆଜି ପର୍ଯ୍ୟନ୍ତ କିଛି ହେଲାନି। ପିଠା ଦୋକାନୀ ଭାଇମାନେ ଆଜି ବି ଯେଉଁ କଦର୍ଯ୍ୟ ଅବସ୍ଥାରେ ବର୍ଷାରେ ବସୁଛନ୍ତି, ତାକୁ ଆପଣମାନେ ବି ଦେଖିଛନ୍ତି, ଆପଣମାନେ ବି ଅନୁଭବ କରୁଛନ୍ତି। ତାହେଲେ ବିକାଶ କେଉଁଠି ହେଇଛି? ଆପଣ ସେଇମାନଙ୍କୁ ପଚାରନ୍ତୁ ଯେଉଁମାନେ ବିକାଶର କହୁଛନ୍ତି, ବିକାଶ ଅବ୍ୟାହତ ରହିଛି, ବିକାଶର ଧାରା ବଜାୟ ରହିଛି, ସେମାନଙ୍କୁ ପଚାରନ୍ତୁ। କିଛି ସାମ୍ବାଦିକ ବନ୍ଧୁ ପଚାରୁଥିଲେ ଯେ ଯଦି ଆପଣଙ୍କ କଥା ନ ରୁହେ, ନେତୃତ୍ୱ ପରିବର୍ତ୍ତନ ନ କରାଯାଏ, ଆପଣମାନେ କ'ଣ କରିବେ? ଆଜି ଯେଉଁମାନେ ଆମେ ଏଠି ସଂଗଠିତ ହୋଇ ଅଛୁ, ସମସ୍ତଙ୍କୁ ସାଥିରେ ନେବୁ, ସମସ୍ତଙ୍କୁ ଏକଜୁଟ କରିବୁ। ନିଷ୍ପତ୍ତି ଯାହା ହେବ ତାହା ଗୋଟିଏ ନିଷ୍ପତ୍ତି ହେବ। ଯଦି ଦଳ କର୍ମୀର ମନୋଭାବକୁ, କର୍ମୀର ଭାବନାକୁ ଯଦି ନ ବୁଝିବ, ତାଙ୍କ ପାଖରେ ବହୁତ ଅଛି, ଦଳ ପାଖରେ ବହୁତ ମାଧ୍ୟମ ଅଛି, ସ୍ପେଶାଲ ବ୍ରାଞ୍ଚ ଅଛନ୍ତି, ଇଣ୍ଟେଲିଜେନ୍ସ ଅଛି, ପୋଲିସ ଅଛି, କଲେକ୍ଟର ଅଛନ୍ତି, ବହୁ ସଂସ୍ଥା ଅଛି। ସେମାନେ ଅନୁଭବ କରିପାରିବେ ଏବଂ ଜାଣିପାରିବେ ଯେ କ'ଣ ଏଠି ଚାହୁଁଛନ୍ତି ଲୋକ। ତେଣୁ ବଡ଼ଚଣାର ଜନସାଧାରଣ, ବଡ଼ଚଣାର ବିଜୁ ଜନତା ଦଳର ଶୁଭେଚ୍ଛୁ, ସମର୍ଥକ, କର୍ମୀ, ସଂଗଠକ, ଯେଉଁମାନେ ବଡ଼ଚଣାକୁ, ବଡ଼ଚଣାରେ ବିଜୁ ଜନତା ଦଳକୁ ପ୍ରାଣ ଦେଇ ଭଲ ପାଆନ୍ତି, ସମସ୍ତଙ୍କ କଥାକୁ ବିଚାର ନେଇ ନେତୃତ୍ୱ ପରିବର୍ତ୍ତନ କରି ଏକ ସୁନ୍ଦର ବଡ଼ଚଣା ଗଠନରେ ନିଶ୍ଚିତ ରାଜ୍ୟ ନେତୃତ୍ୱ ସହାୟକ ହେବେ, ଏତିକି ଆଶା କରି ରହୁଛି। ଆପଣମାନେ ଆମକୁ ବହୁ ସଂଖ୍ୟାରେ ସହଯୋଗ କରିଥିବାରୁ। ମୁଁ 6 7 ବିଧାୟକ ହେଇଛନ୍ତି। ତେଣୁ କିଛି ବ୍ୟକ୍ତି ଦଳ ଭିତରେ ନଥାଇ, ଦଳ ବାହାର ରହି ଯେଉଁ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ନାଁ ପରିଚୟ ଦେଇ କାର୍ଯ୍ୟକ୍ରମ କରୁଛନ୍ତି, ମୁଁ ତାଙ୍କୁ ନିନ୍ଦା କରୁଛି। ବଡ଼ଚଣା ଏକ ବିକଶିତ ବଡ଼ଚଣା, ଯିଏକି ଏଠି ଆପଣ ଜାଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ସମୟ ଠାରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କଠାରୁ ମାନ୍ୟବର ବିଧାୟକ ଛଅ ଛଅ ବିଧାୟକ ହେଇଛନ୍ତି। ଏଠି ମାନ୍ୟବର ବିଧାୟକଙ୍କର ବିକଳ୍ପ ନାହିଁ। ଯେଉଁମାନେ ଆଜି ସଭା କରୁଛନ୍ତି, ବିକଳ୍ପ ଯେଉଁ କରୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି, ଯଦି ପ୍ରକୃତରେ ସେ ବିଜୁ ଜନତା ଦଳର ଲୋକ, ତାହେଲେ ମାନ୍ୟବର ବିଧାୟକ ଏବଂ ଦଳ ସଭାପତି, ଦଳ ସଂଗଠନ ଭିତରେ ଆସିକରି ରୁହନ୍ତୁ। ଆମେ ନିଶ୍ଚିନ୍ତ ଭାବେ ତାଙ୍କୁ ସହଯୋଗ ଦେବୁ। ଯେଉଁମାନେ ମିଥ୍ୟା ଅଭିଯୋଗ କରି, ଯେଉଁମାନେ ଦଳ ବାହାର ଅଛି, କଂଗ୍ରେସ ବିଜେପି ରହି ଦଳକୁ ବିଭାଜନ କରିବାକୁ ଚାହୁଁଛନ୍ତି, ଆମେ ତାଙ୍କୁ କେବେ କ୍ଷମା ଦେବୁନୁ। ବିଭାଜନ, ଏଇଟା ବିକଶିତ ବଡ଼ଚଣା। ଆମେ ସବୁବେଳେ ବିକଶିତ ଲୋକଙ୍କୁ ସାଙ୍ଗରେ ରଖି ବିକାଶ କରିବାକୁ ଚାହୁଁଛୁ। କିଛି ବ୍ୟକ୍ତି କହୁଥିଲେ, ମୁଁ ଶୁଣୁଥିଲି ମଧ୍ୟ, ମିଡ଼ିଆ ମାଧ୍ୟମରେ ଦେଖିଥିଲି ଯେ ଅମର ଶତପଥୀଙ୍କର ବିକଳ୍ପକୁ ପରିବର୍ତ୍ତନ କରିବା ପାଇଁ। ପ୍ରକୃତରେ ସେ ବା ବାରମ୍ବାର ଦେଖିଛନ୍ତି। ଯେତେବେଳେ ସଭାପତି ଥିଲେ ସେ ଦେଖିଛନ୍ତି, ଅଧ୍ୟକ୍ଷ ଥିଲେ ଦେଖିଛନ୍ତି, ବିଭିନ୍ନ ପଦପଦବୀରେ ଥିଲେ, ବିଧାୟକ ପ୍ରତିନିଧି ଥିଲେ ଦେଖିଛନ୍ତି। ସେ ତାପରେ ମଧ୍ୟ ବିରୋଧ କରିଛନ୍ତି। ବିରୋଧ କଲା ପରେ ମାନ୍ୟବର ବିଧାୟକ ତିନି ଥର ହେଇସାରିଲେଣି। ଏବେ ଯେତେବେଳେ ଦୋଳ ମିଳନ ଆସେ, ନିଶ୍ଚିନ୍ତ ଭାବରେ ବିଭାନ, ଛୋଟ ଛୋଟ ବିଭାନ ଏମିତି ବୁଲନ୍ତି, ଉଠନ୍ତି, ତାଙ୍କର କନସେଣ୍ଟ ଆସେ। ଆମେ ବି ଗୋଟେ ବିଭାନ। ପ୍ରକୃତ ଥାନପତି ଯେ ବଡ଼ଚଣା ଥାନପତି ଇଏ, 2024ରେ ବଡ଼ଚଣାବାସୀ ପ୍ରମାଣ କରିଦେବେ ମାନ୍ୟବର ବିଧାୟକ କିଏ ଏବଂ ନବୀନ ପଟ୍ଟନାୟକ ମଧ୍ୟ କ୍ଲିୟର କରିବେ ଅମର ଶତପଥୀ କିଏ। ମୁଁ ଅନୁରୋଧ କରୁଛି ବଡ଼ଚଣାବାସୀ, ଏଇ ଯେଉଁ ମାନେ ମିଥ୍ୟା କାର୍ଯ୍ୟକ୍ରମ କରୁଛନ୍ତି, ଦଳ ନ ରହିକି, ବିଭିନ୍ନ ଦଳ ରହିକି ଦଳକୁ ନଷ୍ଟ କରିବାକୁ ଚାହୁଁଛନ୍ତି, ବଡ଼ଚଣାବାସୀ ନିଶ୍ଚିନ୍ତ ଭାବେ ଜବାବ ଦେବେ। ଅସନ୍ତୋଷ ବୋଲି ସେ ଜାହିର କରିଛନ୍ତି ବିଧାୟକଙ୍କ ବିରୁଦ୍ଧରେ, କ'ଣ କହିବେ ସାର୍? ଶୁଣନ୍ତୁ, ବିଜେଡ଼ି ବଡ଼ଚଣା ବ୍ୟାନର କହିଲେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଏବଂ ଏଠି ଯେଉଁ ଦଳରେ ଯିଏ ସଭାପତି ଅଛନ୍ତି ଅରବିନ୍ଦ ସାମଲ। ତେଣୁ ଆପଣମାନେ ଯେଉଁ ବିଜେଡ଼ି ବ୍ୟାନର କଥା ଉଠାଉଛନ୍ତି, ସେମାନେ ପ୍ରକାରାନ୍ତରେ ବିଜେଡ଼ି ଦଳରେ କେଉଁମାନେ ନାହାନ୍ତି। ସେମାନେ ସବୁ ଔଷଧ ବିକଳରେ ତାଟିଆ କାମୁଡ଼ିବା ସଦୃଶ ହେଇଛି। ଯେତେବେଳେ ସେମାନେ ସ୍ପଷ୍ଟ ଅନୁମେୟ କଲେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କର ନିରବିଚ୍ଛନ୍ନ ଯେଉଁ ବିକାଶର ଧାରା ଆଜି ଶିଖର ଛୁଇଁଛି, ତେଣୁ ସେମାନେ ଯେତେବେଳେ ଜାଣିଲେ ଯେ ସେମାନେ ଆଉ କେଉଁଠି ଆଶ୍ରୟ ନାହିଁ, ତେଣୁ ସେମାନେ ଗୋଟେ ବାଟ ଖୋଜିକି, ଗଳା ବାଟ ଖୋଜିକି, ଏସବୁ ପ୍ରକାର କରିକି ଗୋଟେ ଅଶାନ୍ତ ବାତାବରଣ କରି ଗୋଟେ ବିଭାଜିତ ବଡ଼ଚଣା କରିବା ପାଇଁ ଗୋଟେ ଆଶା ନେଇଛନ୍ତି। ତେଣୁ ଯେଉଁମାନେ ଆଦିରେ ସେ କାର୍ଯ୍ୟକ୍ରମରେ ସମ୍ପୃକ୍ତି ଅଛନ୍ତି, ସେମାନଙ୍କର ନା କୌଣସି ବିଜେଡ଼ି ଦଳର ସମ୍ପୃକ୍ତି ଅଛି, ନା ସେମାନେ ଆଗାମୀ ଦିନରେ ବିଜେଡ଼ି ପ୍ରତି କୌଣସି ପ୍ରକାର ସାହାଯ୍ୟ କରିବେ ବୋଲି ଆମେ ଆଶା କରୁଛୁ। ତେଣୁ ମାନ୍ୟବର ବିଧାୟକ ଜନସାଧାରଣଙ୍କ ପ୍ରତି ଅଛନ୍ତି, 637 ଗୋଟି ୱାର୍ଡ଼ରେ ଅଛନ୍ତି, 43 ଗୋଟି ପଞ୍ଚାୟତର ଜନସାଧାରଣଙ୍କ ସହିତ ଅଛନ୍ତି। ତେଣୁ ମାନ୍ୟବର ବିଧାୟକ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଠାରେ ଏକାନ୍ତ ଅନୁଗତ ଏବଂ ଆଗାମୀ ଦିନରେ ସ୍ପଷ୍ଟ ଭାବେ ଆପଣ ଯେତେବେଳେ ସାଧାରଣ ନିର୍ବାଚନ ହେବ, ଆପଣମାନେ ଜାଣିବେ ଯେ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଏଠୁ ନିଶ୍ଚିନ୍ତ ଭାବେ ବହୁତ ଭଲ ମାର୍ଜିନରେ ଜିତିବ, ଯାହାକି ବିଗତ ସାଧାରଣ ପଞ୍ଚାୟତ ନିର୍ବାଚନରେ ଆମର ଯେଉଁ ମାର୍ଜିନ ଥିଲା 32,000 ଉର୍ଦ୍ଧ୍ୱ, ନିଶ୍ଚିନ୍ତ ଭାବେ ସେଇ ଭୋଟ ହାରରେ ଆମେ ନିଶ୍ଚିନ୍ତ ଜିତିବୁ। କହୁଛନ୍ତି ବିଜୁ ଜନତା ଦଳରେ ସେମାନେ ନାହାନ୍ତି ବୋଲି, କ'ଣ ଦଳ ସେମାନଙ୍କ ଭିତରେ ଶୃଙ୍ଖଳିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ କ'ଣ ଦାବି ରହିବ, ଟିକେ କହିବେ? ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ ବିଧାନସଭାରେ ମାନ୍ୟବର ବିଧାୟକଙ୍କର ସବୁଠୁ ଅଧିକ ପପୁଲାର ଭୋଟ୍, ଏକ ସର୍ବକାଳୀନ 64,000 ଭୋଟ୍ ତାଙ୍କୁ ମିଳିଥିଲା, ଯେଉଁଟାକି 1990 ମସିହାରୁ ଆଜି ପର୍ଯ୍ୟନ୍ତ ସମ୍ଭବ ହୋଇନଥିଲା। ଏବଂ ଗତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ 32,000ରୁ ଅଧିକ ଭୋଟ୍ରେ ମାନେ ତାର ଆମର ନେତୃତ୍ୱକୁ ଜାହିର କରିଥିଲା। ଏବଂ ଯେଉଁମାନେ ବିଜୁ ଜନତା ଦଳରେ ପରିବର୍ତ୍ତନର ସ୍ୱର କଥା କହୁଛନ୍ତି, ସେମାନେ କେହି ବିଜୁ ଜନତା ଦଳରେ ମାନେ ନାହାନ୍ତି। କାରଣ ଆପଣମାନେ ଜାଣିଛନ୍ତି, ଯେତେବେଳେ ନବୀନ ଓଡ଼ିଶାର ଅଧ୍ୟକ୍ଷ, ଯିଏ 5Tର ଅଧ୍ୟକ୍ଷ ଥିଲେ, ଯେତେବେଳେ ସେ ଆସିଥିଲେ ହଜାର ହଜାର ଲୋକଙ୍କ ଗହଣରେ, ଆପଣମାନଙ୍କୁ ମୁଁ ପ୍ରଶ୍ନ କରିବାକୁ ଚାହୁଁଛି, ଆପଣମାନେ ସେମାନଙ୍କ ଭିତରୁ କାହାକୁ ଦେଖିଥିଲେ କି? ଏବଂ ମାନ୍ୟବର ବିଧାୟକଙ୍କ ସହିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ, 5T ଅଧ୍ୟକ୍ଷଙ୍କ ସହିତ ଅତି ଘନିଷ୍ଠ ସମ୍ପର୍କ। ଏବଂ ଖୁବ୍ ଶୀଘ୍ର ଆପଣମାନେ ଦେଖିବେ ଯେ ବଡ଼ଚଣାରେ ପୁଣି ଏକ କାର୍ଯ୍ୟକ୍ରମ ମାଧ୍ୟମରେ ବଡ଼ଚଣାରେ ବହୁ ନେତୃତ୍ୱମାନେ ଏକାଠି ହେବେ ଏବଂ ମାନ୍ୟବର ବିଧାୟକ ଅମରବାବୁଙ୍କ ନେତୃତ୍ୱକୁ ପ୍ରତିପାଦିତ କରିବେ। ଏବଂ ଯେଉଁମାନେ କହୁଛନ୍ତି ଯେ ଆଜି ଯେ ପରିବର୍ତ୍ତନର କଥା, ସେମାନେ ବିଗତ ଦିନରେ ପରିବର୍ତ୍ତନ କଥା କହିଥିଲେ। ଯେଉଁ 2004 ମସିହାରେ ପରିବର୍ତ୍ତନ କଥା କହି ଯେଉଁ ପରିବର୍ତ୍ତନ ହେବା ପାଇଁ ଚେଷ୍ଟା କରାଯାଇଥିଲା, ସେ ଚେଷ୍ଟା କାହିଁକି ବିଫଳ ହେଲେ? ମାନେ ହାଇକମାଣ୍ଡଙ୍କ ଦୃଷ୍ଟି ଆକର୍ଷଣ କରାଯିବ? ହଁ, ନିଶ୍ଚିତ କରାଯିବ। ହାଇକମାଣ୍ଡଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ଆଉ ଯାହାଙ୍କୁ ସେ ନେତା କରିବା ପାଇଁ କହୁଥିଲେ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବା ପାଇଁ ଚାହିଁବି। ଗତ ପଞ୍ଚାୟତ ନିର୍ବାଚନରେ ସିଏ ତାଙ୍କ ନିଜ ପଞ୍ଚାୟତରେ କ'ଣ କରିଥିଲେ? ନିଜ ପଞ୍ଚାୟତରେ ଆମ ଦଳର ପ୍ରାର୍ଥୀ ଥିଲାବେଳେ ସିଏ ତାଙ୍କ ନିଜ ପଞ୍ଚାୟତରେ ବିଜେପି ସମର୍ଥିତ ପ୍ରାର୍ଥୀକୁ ଠିଆ କରିଥିଲେ। ଆଜି ଯିଏ ସେ ପଞ୍ଚାୟତରେ ଜିତିଛନ୍ତି, ସେ ବିଜେପି ସମର୍ଥିତ ପ୍ରାର୍ଥୀ। ତେଣୁ ସିଏ କେମିତି କହୁଛନ୍ତି ଯେ ସେ ନେତା ହେବେ? ତେଣୁ ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ